ଫ୍ୟାସନରେ ଦେଶୀ ତଡ଼କା। ଡିଜାଇନ୍ ମଡର୍ନ ଟ୍ରେଣ୍ଡି ଆଉ ଟ୍ରାଡିସନାଲ ବି। କିନ୍ତୁ ସବୁଥିରେ ଓଡ଼ିଶାର କଳାକାରୀ ଖଦୀ ସମ୍ବଲପୁରୀ ସୌରା ପଟ୍ଟଚିତ୍ର ମାନେ ଆମ ଓଡ଼ିଶାର ପଛାବଛା କଳାକାରୀକୁ ଡିଜାଇନ୍ର ରୂପ। ଆପଣମାନଙ୍କ ଭିତରୁ ଅନେକ ଜାଣିସାରିବେଣି ଆମେ ଆଜି କାହା କଥା କହୁଛୁ, ଜ୍ୟୋତ୍ସ୍ନା ଦାସଙ୍କ ବିଷୟରେ। ତାଙ୍କ ଜ୍ୟୋତିରେ ଅନେକଙ୍କ ଜୀବନ ବଦଳିଛି, ଓଡ଼ିଶାର କଳାକୁ ପ୍ରମୋସନ ସହିତ ଅନେକଙ୍କ ପେଟ ବି ପୁରୁଛି। ରାଜଧାନୀର ନୂଆପଲ୍ଲୀରେ ତାଙ୍କର ବୁଟିକ୍ ରହିଛି ଯାହାର ନାଁ ବିଭାବରୀ। 20 ବର୍ଷ ହେବ ଏ ପ୍ରୟାସ ଅନେକ ବାଟ ଆଗେଇଛି। ଏ ଅନ୍ୟଠୁ ଏଇଥିପାଇଁ ଭିନ୍ନ କାରଣ ଏ ବୁଟିକ୍ରେ ଆଜିର ଟ୍ରେଣ୍ଡରେ ଆମର ଲୋକକଳାକୁ ପ୍ରଥମ ପ୍ରାଥମିକତା ଦିଆଯାଇଥାଏ। ପ୍ରଥମେ ଜ୍ୟୋତ୍ସ୍ନା ଦାସଙ୍କଠାରୁ ଶୁଣିନେବା ତାଙ୍କର ଏ ଯାତ୍ରା ସମ୍ପର୍କରେ। ମୁଁ 2000 ମସିହାରୁ ମୋର କ୍ୟାରିୟର ଆରମ୍ଭ କଲିଣି। ଆଉ ମୂଳରୁ ହିଁ ମୋର ହ୍ୟାଣ୍ଡଲୁମ୍ ପ୍ରତି ବହୁତ ଆଗ୍ରହ ରହିଥିଲା, ତେଣୁ ସେବେଠୁ ହିଁ ହ୍ୟାଣ୍ଡଲୁମ୍ରେ ନେଇ ମୁଁ କାମ କରିଆସିଛି। ଆଉ ଏବେ ବିଜନେସ୍ ବଢ଼ିବା ସହିତ ସେ କାମଟା ଆଉ ଟିକିଏ ଭଲରେ ବଢ଼େଇକି କରିପାରୁଛି ବା ଏକ୍ସପୋଜର୍ ମିଳୁଛି, ମୋ କାମଟା ଲୋକଲୋଚନକୁ ଆସୁଛି। ଶୈଳୀ ନୂଆ, ତରିକା ଭିନ୍ନ, କିନ୍ତୁ ସେ ପୁରୁଣା ବାସ୍ନା କଳାକୁ ଦେଖାଇବାର ନୂଆ ଫର୍ମୁଲା ଖୋଜିଛନ୍ତି ସେ। ଖାସ୍ କରି ଖଦୀ ସମ୍ବଲପୁରୀ କପଡ଼ାରେ ବାନ୍ଧ କାମ ଏବଂ ଟସରକୁ ମିଶାଇ ଏକ ସ୍ୱତନ୍ତ୍ର ପୋଷାକ ତିଆରି କରନ୍ତି। ଏଭଳି ପ୍ରୟାସ ପାଇଁ 100ରୁ ଅଧିକ ମହିଳା ରୋଜଗାର ପାଇଛନ୍ତି, କିଏ ସିଲେଇ କରୁଛି, କିଏ ଶାଢ଼ୀରେ ଡିଜାଇନ୍ କରୁଛି। ସେମାନେ କେମିତି 2 ଗୁଣା ଅଧିକ ରୋଜଗାର ପାଇବେ, ବୁଣାକାରୀଙ୍କ ପାଇଁ ଅଧିକ ରୋଜଗାରର ବାଟ କେମିତି ଫିଟିବ, ସେ ସବୁବେଳେ ଚିନ୍ତାରେ ଥାନ୍ତି। ସେଥିପାଇଁ ଓଡ଼ିଶା ଓ ଓଡ଼ିଶା ବାହାରେ ଏଭଳି କପଡ଼ାର ଚାହିଦା ଲଗାତାର ବଢ଼ୁଛି। ବାହାଘର ହେଉ କି ପାର୍ଟି, ପର୍ବପର୍ବାଣି ହେଉ କି କିଛି ଖାସ୍ ଦିନ, ସମୟର ସହ ତାଳ ଦେଇ ଗ୍ରାହକଙ୍କ ଚାହିଦାକୁ ନଜର ରଖି ସବୁକିଛି ଏଥିରେ ତିଆରି ହୁଏ। ନା, ଆମେ ତ ବହୁତ ଖୁସିରେ ଅଛୁ, ଆମେ ଏଇଠି ସମସ୍ତେ ଗୋଟେ ପରିବାର ଭଳିଆ ଅଛୁ। ଆଉ ମେନ୍ ହେଲା ମ୍ୟାଡ଼ାମ୍ ଆମକୁ ଯେତେ ହେଲ୍ପ କରୁଛନ୍ତି ଯେ ଆମେ ଏଇଠି ପରିବାର ଭଳିଆ ଅଛୁ ସମସ୍ତେ। ଆଉ ଆଗକୁ ବି ମ୍ୟାଡ଼ାମ୍ ଆମକୁ ବହୁତ ମାନେ ଆମକୁ ଯିବା ପାଇଁ ବି ଏଇଠୁ ଇଚ୍ଛା ଯାଏନି। ତାଙ୍କ ଭଳି ମୁଁ ତ ଆଗକୁ ଯାଇପାରିବିନି, ତଥାପି ଚେଷ୍ଟା କରିବି ସେ ଯେମିତି ଆଗକୁ ମୁଁ କିଛି କରିପାରିବି, ସେ ଆଉ ମ୍ୟାଡ଼ାମ୍ଙ୍କ ମନରେ ମୁଁ ଗୋଟେ ଜାଗାଟେ ବନେଇପାରିବି। ବହୁତ ଟ୍ରଷ୍ଟ କରେ, ବହୁତ ବିଶ୍ୱାସ କରେ, ଆଉ କପଡ଼ା ଦେଇ ଦେଇକି ପଳାଇ ଆସେ ତା'ର। ଆଉ ତା'ଠୁ ଯାହା ବି ମୁଁ କିଣେ ପ୍ରଥମେ ଯେଉଁଟା ମୋ ନଜରରେ ପଡ଼େ ମୁଁ ସେଇଟା ସାଙ୍ଗେ ସାଙ୍ଗେ କିଣିଦିଏ। ମୋ ପାଖେ ପଇସା ଥାଏ କି ନଥାଏ ମୁଁ କହେ ଜ୍ୟୋତ୍ସ୍ନା ଏଇଟା ମୁଁ ନେବି, କାରଣ ମୋତେ ସେ କ୍ରିଏଟିଭ୍ ୱାର୍ଲଡ଼ଟା ଭଲ ଲାଗେ, ସେ କଲର୍ସ ଭଲ ଲାଗେ, ହ୍ୟାଣ୍ଡଲୁମ୍ ଭଲ ଲାଗେ, ତା'ର ଷ୍ଟାଫ୍ମାନେ ଭଲ ଲାଗନ୍ତି ଓ ସିଏ ଭଲ ଲାଗେ। ସୋସିଆଲ ମିଡ଼ିଆ ହେଉ କି ତାଙ୍କ ବୁଟିକ୍ର ଦୁନିଆ, ଆପଣଙ୍କୁ ସବୁଠି ଓଡ଼ିଶାର ଝଲକ ମିଳିବ। ହଜିଯାଉଥିବା କଳା ଆଜି ଦେଶ ବିଦେଶରେ ବିରାଟ ସଫଳତା ପାଉଛି। କେବଳ ମହିଳାଙ୍କ ରୋଜଗାର ନୁହେଁ, ସେମାନଙ୍କ ମନ ଜିତିଛନ୍ତି। ଗ୍ରାହକଙ୍କ ଦାବି ପୂରା କରିବା ସହ ସେ ପ୍ରମାଣିତ କରିଛନ୍ତି ନାରୀ ଚାହିଁଲେ କ'ଣ କରିପାରେ। ସେଥିପାଇଁ ଜ୍ୟୋତ୍ସ୍ନା ଦାସଙ୍କ ବିବାହ ପରି ଆଜି ନାରୀର ବଡ଼ ସଫଳତାର ନାଁ।